ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫରିଦ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ନୂଆ କରି ଆପଣମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସାଙ୍ଗରେ ଭିଡ଼ିଓ ସରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ ବେଲ୍ ଆଇକନ୍ ମଧ୍ୟ ଦବାଇବେ, ତା ସାଙ୍ଗରେ ନିଜ ମତାମତକୁ ରଖିବେ। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ ହେଉଛି କି ଅଫିସ୍ ଅଫ୍ ଦ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଖୋର୍ଦ୍ଧା, ଯେଉଁଠିକି 15 ଶିକ୍ଷା ସହାୟକ ବାହାରିଛି, ଯାହାକି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେଉଛି ବର୍ତ୍ତମାନ, ଯାହାକି ଏସ୍ଟିଏସ୍ ଡେଭଲପମେଣ୍ଟ ସେକ୍ସନ୍ ଅଣ୍ଡର୍ରେ ବାହାରୁଛି। ତ ଯେଉଁ ସେଇ କ୍ୟାଟେଗୋରୀ ଯେଉଁ ସ୍କୁଲ ସବୁ ଅଛି, ସେ ସ୍କୁଲମାନଙ୍କ ପାଇଁ ଟୋଟାଲି 15 ପୋଷ୍ଟ। ତ ଆଗକୁ କଥା ହେବା କ୍ୟାଟେଗୋରୀ ୱାଇଜ୍ କେତେ କ'ଣ ସବୁ ଅଛି। ଆପଣମାନଙ୍କୁ ଡିଟେଲ୍ ଫର୍ମ ଫିଲ୍ଅପ୍ କରିକି ଏସ୍ଟିଏସ୍ସି ଡେଭଲପମେଣ୍ଟ ସେକ୍ସନ୍ ଓଲ୍ଡ କଲେକ୍ଟର ଖୋର୍ଦ୍ଧାକୁ 30/11/2019 ଭିତରେ ପଠାଇବାକୁ ପଡ଼ିବ, ବାଇ ରେଜିଷ୍ଟର ପୋଷ୍ଟ ଆଣ୍ଡ ସ୍ପିଡ଼ ପୋଷ୍ଟ ଓନ୍ଲି। ତ ଭ୍ୟାକେନ୍ସି ଡିଟେଲ୍ ଯଦି ଦେଖିବା ଦର୍ଶକ ବନ୍ଧୁ, ପ୍ରଥମ ପୋଷ୍ଟ କ୍ୟାଟେଗୋରୀ ହେଉଛି SS, ଯେଉଁଠିକି ପ୍ଲସ୍ ଟୁ ସାଇନ୍ସ ଆଣ୍ଡ ସିଟି, ଯେଉଁଠିକି ST ପାଇଁ 2 ଅଛି, SC ପାଇଁ କିଛି ନାହିଁ, UR ପାଇଁ 2 ଅଛି, ଟୋଟାଲ 4। ସେଭଳି ସେକେଣ୍ଡ କାଟେଗୋରୀରେ ଅଛି ଶିକ୍ଷା ସହାୟକ BSc BEd, ଯେଉଁଠିକି 4 ଅଛି ST ପାଇଁ, ଗୋଟେ ହେଉଛି ଓମେନ୍, ଆଉ 2 ହେଉଛି SC ପାଇଁ, ଆଉ 3 ଅଛି UR ପାଇଁ, ଯେଉଁଠିକି ଗୋଟେ ହେଉଛି ଓମେନ୍, ଟୋଟାଲ ମିଶାଇ ହେଲା 9। ସେହିପରି BA BEd ଲାଙ୍ଗୁଏଜ୍ ମାନେ ଓଡ଼ିଆ ଏବଂ ଇଂଲିଶ ଯେଉଁମାନେ କରିଥିବେ ସେମାନେ ST ପାଇଁ 2, କେବଳ ST ପାଇଁ 2 ଭାରି, ଯେଉଁ ଟୋଟାଲ ମିଶାଇ ହେଲା 2, ଓଭରଅଲ୍ ଟୋଟାଲ ହେଲା 15 ପୋଷ୍ଟ। ଯଦି ଏଲିଜିବିଲିଟିକୁ ଯିବ ଦର୍ଶକ ବନ୍ଧୁ, ଯେଉଁଟା ପ୍ଲସ୍ ଟୁ ସାଇନ୍ସ ଆଣ୍ଡ ସିଟି କମ୍ପଲସରି, ସାଇନ୍ସ ପ୍ରାଣ ସିଟି କରିଥିବାକୁ ପଡ଼ିବ, ଯାହାକି ରହିଲା ମିନିମମ୍ 50% ନେଇକି ଆସିଥିବାକୁ ପଡ଼ିବ, ଯାହା ଯେମିତି ମେନ୍ସନ୍ କରିଛି ଏଇଠି, 2 ଡିପ୍ଲୋମା ଇନ୍ ଏଜୁକେସନ୍ ସ୍ପେଶାଲ ଏଜୁକେସନ୍ ଅଣ୍ଡର ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ RCI, କ୍ୟାଣ୍ଡିଡେଟ୍ ମଷ୍ଟ ହେଭ୍ ରେଜିଷ୍ଟର୍ଡ ହିଜ୍ ଇୟର୍ ନେମ୍ ଅଣ୍ଡର RCI ଇନ୍ କେସ୍ ପାସ୍ଡ DSE। ଠିକ୍ ଅଛି ଦର୍ଶକ ବନ୍ଧୁ, ତ ଏହା ହେଉଛି ଓଭରଅଲ୍ ଇନଫର୍ମେସନ୍, ଯେମିତିକି ଆପଣମାନେ ଓଡ଼ିଆ ପଢ଼ିଥିବା ହାଇସ୍କୁଲ ଲେଭେଲ୍ରେ ସେସବୁ ଇନଫର୍ମେସନ୍ ଦେଇଛି। ସେହିଭଳି BA BEd ଲାଙ୍ଗୁଏଜ୍ BS BEd ପାଇଁ ମଧ୍ୟ ସେହିଭଳି ହିଁ, ଗ୍ରାଜୁଏସନ୍ ୱିଥ୍ ଆଟ୍ଲିଷ୍ଟ 50% ମାର୍କ ଆଣ୍ଡ 1 ବ୍ୟାଚଲର୍ ଇନ୍ ଏଜୁକେସନ୍ BEd, ଅର୍ ଗ୍ରାଜୁଏସନ୍ ୱିଥ୍ ଆଟ୍ଲିଷ୍ଟ 50% ମାର୍କ ଆଣ୍ଡ 1 ବ୍ୟାଚଲର୍ ଇନ୍ ସ୍ପେଶାଲ ଏଜୁକେସନ୍, ଯେମିତି ଆପଣମାନେ ଜାଣିଛନ୍ତି। ତା ବାଦେ OTT କମ୍ପଲସରି ଅଛି ଦର୍ଶକ ବନ୍ଧୁ, ଆଉ ପଚାରିବେନି OTT, ଯେଉଁମାନେ ସିଟି କରୁଛନ୍ତି ସେମାନେ OTT ପେପର୍ 1, ଆଉ ଯେଉଁମାନେ BEd ଆପ୍ଲାଏ କରୁଛନ୍ତି ସେମାନେ କ୍ୟାଟେଗୋରୀ 2 OTTର ଆଟିଚ୍ୟୁଡ଼ ସବମିଟ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ମେନ୍ସନ୍ କରିଛି BA BEd ଲାଙ୍ଗୁଏଜ୍ ୱିଲ୍ ମିନ୍ସ TGT ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ ହେଭିଂ ଓଡ଼ିଆ ଅର୍ ଇଂଲିଶ। ଠିକ୍ ଅଛି, ଏଇଟା ହେଉଛି ଦର୍ଶକ ବନ୍ଧୁ ଲାଙ୍ଗୁଏଜ୍ ମାନେ ଓଡ଼ିଆ ଏବଂ ଇଂଲିଶ ପିଲାମାନେ ଯେଉଁମାନେ BEd କରିଛନ୍ତି। ସିଲେକ୍ସନ୍ ପ୍ରୋସେସ୍ ଦର୍ଶକ ବନ୍ଧୁ ଯାହା ଦେଇଛି, ଦ ସିଲେକ୍ସନ୍ ଏସେସ୍ ୱିଲ୍ ବି ମେଡ୍ ବାଇ ଦ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କମିଟି ହେଡ୍ ବାଇ ଦ କଲେକ୍ଟର ଖୋର୍ଦ୍ଧା ଆଣ୍ଡ ଇନ୍ସପେକ୍ଟର ଅଫ୍ ସ୍କୁଲ କେନ୍ଦୁଝର ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ସ୍କୁଲ SST, ମାନେ କେଉଁ କେଉଁ ମାନେ ଏଇଟାକୁ ସିଲେକ୍ସନ୍ କରିବେ, ଟୋଟାଲ ଲିଷ୍ଟ ଦେଇଛି, ଆରାମସେ ଆପଣ ଲିଙ୍କ ପଢ଼ି ନେବେ ଫ୍ରିଜ୍ ଅଫ୍ ଅଲର୍ଟରୁ ଯାଇକରି। ରିଲାକ୍ସେସନ୍ 5 ମିନିମମ୍ ଯାହାକି ରହୁଛି STSC PWD ପାଇଁ, ଆପଣମାନେ ଜାଣିଛନ୍ତି ଏବେ ଉଠରେ ଯେଉଁଟା ମାର୍କ କ୍ୱାଲିଫାଇଙ୍ଗ ମାର୍କ, ଯଦି ଓଭରଅଲ୍ କହିବାକୁ ଗଲେ ଦେଖନ୍ତୁ ଟୋଟାଲ ହେବ ଆପଣଙ୍କର ମେରିଟ୍ ବେସିକ୍ରେ ହିଁ ସିଲେକ୍ସନ୍ଟା ହେବ। ତ ଯଦି ଅଧିକ କହିବି ଭିଡ଼ିଓ ଲମ୍ବା ହୋଇଯିବ, ତେଣୁ ଜଷ୍ଟ ଖାଲି ଇନଫର୍ମେସନ୍ ଦେଲି। ତ ଯେଉଁ ବିଲୋ ଯେଉଁ ଫର୍ମ ଅଛି ସମସ୍ତେ ଏଇ ଫର୍ମକୁ ଫିଲ୍ଅପ୍ କରି ଆପଣମାନେ ଆପଣମାନଙ୍କ ଆବଶ୍ୟକ ଡକୁମେଣ୍ଟକୁ ନେଇ ଆଡ୍ରେସ୍ରେ ପଠାଇଦେବେ, 22/11/2019। ତ ଅଧିକ ଡାଉଟ୍ ପାଇଁ ପ୍ଲିଜ୍ ଭିଜିଟ୍ କରିବେ ଫ୍ରିଜ୍ ଅଫ୍ ଆଲର୍ଟ ଓଡ଼ିଶାକୁ, କ୍ଲିକ୍ କରିକି ଡିଟେଲ୍ ପଢ଼ିନେବେ। ଯଦି କିଛି ବି କ୍ୱେଶ୍ଚିନ୍ ଅଛି ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ଆପଣମାନଙ୍କୁ ମୁଁ କ୍ଲିୟର୍ କରିବା ପାଇଁ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।